Hello everyone, welcome back to my mini vlog. ବିଶ୍ୱରେ ସବୁଠୁ ବଡ଼ ଅମୃତଭଣ୍ଡା ଗଛ ଯିଏକି ଆମ ଘରେ ଥିଲା, ଆଉ ବାତ୍ୟା ପାଇଁ ସେ ଗଛଟି ଭାଙ୍ଗି ଯାଇଥିଲା। ସେଥିପାଇଁ ଘରର ସମସ୍ତଙ୍କ ମନ ଥିଲା ଦୁଃଖ। ସେ ଗଛରେ ଏତେ ସାରା ଅମୃତଭଣ୍ଡା ହେଇଥିଲା କି ଆମେ ଏବେ 10 ବର୍ଷ ପର୍ଯ୍ୟନ୍ତ ଯଦି ବସିକି ବି ଖାଇଥାନ୍ତୁ ନା, ସେ ଗଛର ଅମୃତଭଣ୍ଡା ସରି ହିଁ ନଥାନ୍ତା। କ'ଣ ଆପଣମାନଙ୍କୁ ମିଛ ଲାଗୁଛି କି? ନା ନା, ଜମା ମିଛ ନୁହେଁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଆମ ଅମୃତଭଣ୍ଡା ଗଛରେ କେତେ ସାରା ଅମୃତଭଣ୍ଡା ହେଇଥିଲା। ସେପଟେ ବାପା ତାଙ୍କର ମନ ଦୁଃଖରେ ଗଛକୁ କାଟିବାରେ ଲାଗି ପଡ଼ିଥିଲେ, ଆଉ ମୁଁ ବାହୁବଳି ପଳି ଚାଲି ଯାଇଥିଲି ସବୁ ଅମୃତଭଣ୍ଡାକୁ ଗୋଟେଇବାକୁ। ଏଇ ଦେଖନ୍ତୁ, କେତେ ସାରା ଛୋଟ ଛୋଟ ଅମୃତଭଣ୍ଡା ହେଇଥିଲା, ଯିଏକି ଆଉ କିଛି ଦିନ ପରେ ବିଶ୍ୱର ସବୁଠୁ ବଡ଼ ଅମୃତଭଣ୍ଡାରେ ପାଲଟି ଯାଇଥାନ୍ତା। ହେଲେ କ'ଣ କରିବା, ବାତ୍ୟା ପାଇଁ ଆମର ଏଇ ଏତେ ବଡ଼ ଅମୃତଭଣ୍ଡା ଗଛ ଶହୀଦ ହେଇଗଲା। ଆଉ ଆମେ ମନ ଦୁଃଖ କରି କାନ୍ଦି କାନ୍ଦି ଅମୃତଭଣ୍ଡାକୁ ଗୋଟେଇ ନେଇକି ପଳେଇଲୁ। ଆଉ ଏତେ ସାରା ଅମୃତଭଣ୍ଡାକୁ ଧରି ମୁଁ ତ ଉଠିକି ଚାଲି ବି ପାରୁନଥିଲି। ହେଲେ କ'ଣ କରିବା, କ୍ୟାମେରା ସାମ୍ନାରେ ତ ଟିକେ ଷ୍ଟାଇଲ ମାରିବାର ଅଛି ନା ନାହିଁ? ତ ସେଥିପାଇଁ ମୁଁ ପାଲଟି ଯାଇଥିଲି ବାହୁବଳି। ଆଉ ବାହୁବଳି ସାଜି କଷ୍ଟେ ମଷ୍ଟେ ତାକୁ ଉଠେଇ ନେଇକି ଦୌଡ଼ିଥିଲି। ଆଉ ମୋ ମା ମୋ କଷ୍ଟ ସହି ନପାରି ସିଏ ମୋତେ ମାଗୁଥାଏ, "ଦେ, ମୁଁ ଉଠେଇକି ନେଇଯିବି।" କିନ୍ତୁ ମୁଁ ମନା କଲି, "ନା ନା, ଆଜି ମୁଁ ବାହୁବଳି ସାଜିଛି, ତ ମୁଁ ହିଁ ନେଇକି ଯିବି।" ଫାଇନାଲି ମୁଁ ସବୁ ଯାକ ଅମୃତଭଣ୍ଡାକୁ ଗୋଟେଇକି ନେଇକି ପଳେଇ ଆସିଥିଲି। ଆଉ ଆପଣମାନେ ଦେଖିବାକୁ ଚାହୁଁଥିଲେ ବିଶ୍ୱରେ ସବୁଠୁ ବଡ଼ ଅମୃତଭଣ୍ଡା, ଆଉ ଇଏ ଦେଖି ନିଅନ୍ତୁ ଆମର ବିଶ୍ୱର ସବୁଠୁ ବଡ଼ ଅମୃତଭଣ୍ଡା, ଯିଏକି ଆମ ବାଡ଼ିରେ ଆମ ଗଛରେ ଫଳିଥିଲା। ଆଉ ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ମୋ ଭିଡ଼ିଓକୁ ଲାଇକ୍ କରିଦେବେ। ବାଏ।